ନମସ୍କାର। ନୂଆପଡ଼ା ଉପନିର୍ବାଚନ ପାଖେଇ ଆସୁଛି। ସ୍ଥାନୀୟ ଅଞ୍ଚଳରେ ପ୍ରଚାର କାର୍ଯ୍ୟକ୍ରମ ଜୋର ଧରିଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ନେତା ଓ କର୍ମୀମାନେ ଝାଳବୁହା ପରିଶ୍ରମ କରୁଛନ୍ତି। ନିର୍ବାଚନ ପ୍ରଚାର ଶୈଳୀରେ ପାରଙ୍ଗମ ବିଜେଡ଼ିର କର୍ମୀମାନେ ଏବେ ଶତସିଂହର ବଳ ପାଇଲା ଭଳି ଲାଗୁଛି। କାରଣ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନଭେମ୍ବର 3 ତାରିଖ ଦିନ ନୂଆପଡ଼ା ଗସ୍ତରେ ଆସୁଛନ୍ତି। କୋମନାରେ ସାଧାରଣ ସଭା କରି ଦଳୀୟ ପ୍ରାର୍ଥିନୀ ସ୍ନାୟିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। 7 ତାରିଖ ଦିନ ନବୀନ ଆଉ ଥରେ ନୂଆପଡ଼ା ନିର୍ବାଚନୀ ପ୍ରଚାରରେ ଆସିପାରନ୍ତି ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଫଳରେ ବିଜେଡି କର୍ମୀଙ୍କ ଉତ୍ସାହ ଏବେ ଆକାଶଛୁଆଁ ହୋଇଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭଳି ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅନୁରୂପ ନୂଆପଡ଼ା ଗସ୍ତରେ ଯାଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଅନ୍ତିମ ନିର୍ବାଚନୀ ପ୍ରଚାର କରିବେ। ଏନେଇ ଖରିଆର, ନୂଆପଡ଼ା ଏବଂ କୋମନାରେ ସାଧାରଣ ସଭାର ଆୟୋଜନ କରାଯିବ ବୋଲି ଦଳ କହିଛି। ମୋହନଙ୍କୁ ଛାଡ଼ି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ନିର୍ବାଚନ ପ୍ରଚାରରେ ଶେଷ ଆଡ଼କୁ ଆସି ନୂଆପଡ଼ା ଭୋଟରଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ରୋଚକ ପରିସ୍ଥିତି ଗତି କରୁଛି କଂଗ୍ରେସ ଦଳୀୟ ପ୍ରାର୍ଥୀ ଘାସିରାମଙ୍କୁ ନେଇ। ଘାସିରାମ ସକାରାତ୍ମକ ଚର୍ଚ୍ଚାରେ ଥିଲେ ପ୍ରଥମରୁ, ଏବେ ତାଙ୍କୁ ନେଇ ନକାରାତ୍ମକ ଚର୍ଚ୍ଚା ଚାରିଆଡ଼େ। ଘାସିରାମ ଜଣେ ଟାଣୁଆ ଆଦିବାସୀ ନେତା, ଦୃଢ଼ ସଂଗଠକ ଭାବେ ସେ ସାରା ଜିଲ୍ଲାରେ ପରିଚିତ। ଜ୍ଞାନ ଗାରିମା ଓ କରିସ୍ମାକୁ ସେ ପ୍ରତିପାଦନ କରିଥିଲେ 2024 ସାଧାରଣ ନିର୍ବାଚନ ସମୟରେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇ 51 ହଜାରରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଘାସିରାମ ଏବଂ ଦ୍ୱିତୀୟ ସ୍ଥାନରେ ରହି ସନ୍ତୁଷ୍ଟ ମଧ୍ୟ ହୋଇଥିଲେ। ହେଲେ ସେ ଏବେ ଭୀଷଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ସଭାସମିତି କରିବା ଏବଂ ସହଯୋଗୀ ତଥା ସମର୍ଥକଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ତାଙ୍କ ପାଇଁ ଏବେ ଦୁରୂହ ବ୍ୟାପାର ହୋଇପଡ଼ିଲାଣି। ପିସିସି ସଭାପତି ଭକ୍ତଚରଣ ଦାସ ଏନେଇ ଦଳୀୟ ନେତା ଏବଂ କର୍ମକର୍ତ୍ତାଙ୍କୁ ଚିଠି ଲେଖି ଆବଶ୍ୟକ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଅନେକ ନକାରାତ୍ମକ ଦିଗ ଘାସିରାମ ପାଇଁ ସେଇଟା ହେଲା, ଘାସିରାମ କେବଳ ଆଦିବାସୀ କାର୍ଡ଼ରେ ସୀମିତ ରହିଯାଇଛନ୍ତି। ଦର୍ଶକ ବନ୍ଧୁ, ଥରେ ମନେ ପକାନ୍ତୁ 2024 ନିର୍ବାଚନ କଥା। ନୂଆପଡ଼ାର ବିକାଶ ପ୍ରସଙ୍ଗକୁ ପାଥେୟ କରି ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିକାଶ ପ୍ରସଙ୍ଗ ତାଙ୍କୁ ନିର୍ବାଚନ ଜିତାଇ ପାରିନଥିଲା। କଂଗ୍ରେସର ଛଳନା କଥା ମଧ୍ୟ ଘାସିରାମ ସେହି ସମୟରେ ଉଠାଇଥିଲେ। ବିଶେଷ ଫାଇଦା କିନ୍ତୁ ତାଙ୍କୁ ମିଳିନଥିଲା। ହେଲେ ଏବେ ଘାସିରାମ କଂଗ୍ରେସ ଟିକଟରୁ ଲଢ଼ୁଛନ୍ତି। ସହାନୁଭୂତିକୁ ଆୟୁଧ କରି ଭୋଟରଙ୍କ ପାଖକୁ ଯାଉଛନ୍ତି ଘାସିରାମ। ସତ କଥା ହେଲା, ଏକଦା ଉଜ୍ଜ୍ୱଳ ସମ୍ଭାବନାକୁ ସାଉଁଟୁଥିବା ଘାସିରାମ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛନ୍ତି। ନମସ୍କାର।